ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା। ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ଆମେ ଆଳୁର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ 3 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ଏଥିରେ ଆମେ ହାଫ୍ ଚାମଚ ଫୁଟଣକୁ ପକାଇକି ଟିକେ ଫୁଟେଇ ନେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ଏହି ଆଳୁ ଚପ୍ର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ ଗୋଟେ ପିଆଜକୁ ପତଳା ପତଳା, ଲମ୍ବା ଲମ୍ବା କରି କାଟିକି ନେଇଛି। ଏଥିରେ ଆମେ ପିଆଜ କଟାକୁ ପକାଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଏଠି କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଭୃସଙ୍ଗ ପତ୍ରରେ ଆଳୁ ଚପ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଖଣ୍ଡେ ଅଦା, ଚାରି ପାଞ୍ଚ ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଥିରେ ଆକୁ ଆମେ ପକାଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଅଦା ରସୁଣର ରସ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଭାଜି ହେଇଗଲା ସବୁ ଜିନିଷ। ଏବେ ଏଥିରେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଆମଚୁର ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଆପଣ ଏଠି ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି କଞ୍ଚା ବାଦାମ ପକାଇବେ ଏଥିରେ, ତାହେଲେ ଏଇ ଟାଇମ୍ରେ ବାଦାମକୁ ପକାଇକି ଭାଜି ନେବେ। ମୁଁ ଏଥିରେ ଭଜା ବାଦାମ ୟୁଜ୍ କରିବି, ତେଣୁ କରିକି ମୁଁ ଭଜା ବାଦାମକୁ ପରେ ଆଡ଼୍ କରିବି। ଏଠି ମୁଁ 6ରୁ 7ଟା ଆଳୁକୁ ସିଝେଇକି ଚକଟିକି ନେଇଛି। ଏଥିରେ ଆମେ ଆଳୁ ଚକଟାକୁ ପକାଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ 2 ଚାମଚ ମଟର ସିଝାକୁ ନେଇଛି। ଏଥିରେ ଆମେ ସିଝା ମଟରକୁ ପକାଇଦେବା। ତାପରେ ଏଥିରେ ଆମେ ଭଜା ବାଦାମ ପକାଇବା। ଏଠି ମୁଁ 2 ଚାମଚ ଭଜା ବାଦାମ ନେଇଛି। ଏଥିରେ ଆମେ ଭଜା ବାଦାମକୁ ପକାଇଦେବା। ତାପରେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଚପ୍ ପାଇଁ ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ 2 କପ୍ ବେସନକୁ ନେଇକି ରଖିଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଅଜୁଆଇନ ବା ଜୁଆଣିକୁ ପକାଇଦେବା। ତାପରେ ଏଥିରେ ଭଲ କଲର୍ ଆସିବା ପାଇଁ ଆମେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡକୁ ପକାଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପ୍ରଥମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ବା ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବା। ଆଳୁ ଚପ୍ ପାଇଁ ଟିକେ ମୋଟା ବା ବହଳିଆର ବ୍ୟାଟର ପ୍ରସ୍ତୁତ କରିନେବେ, କାରଣ ଏଥିରେ ଆମେ ଆଳୁକୁ ବୁଡ଼େଇକି କୋଟ୍ କରିବା, ତାପରେ ଆକୁ ଆମେ ଛାଣିବା। ତେଣୁ କରିକି ଏହି ବ୍ୟାଟରଟା ଟିକେ ମୋଟା ହେବା ଦରକାର। ଯଦି ଏଇଟା ପତଳା ହେଇଯିବ, ତାହେଲେ ଆଳୁଟା ଭଲ ଭାବରେ କୋଟ୍ ହେବନି ଆଉ ଛାଣିଲା ବେଳେ ଏଇଟା ପ୍ରୋବ୍ଲେମ୍ ହେବ। ତେଣୁ କରିକି ଏମିତି ମୋଟା ବା ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଏମିତି ଭଲ ଭାବରେ ଫେଣ୍ଟି ନେବେ, ଯେମିତି ଏଥିରେ କିଛି ବିଣ୍ଡି ବା ଲମ୍ପସ୍ ନ ରୁହେ। ଆଉ ଏହାର ଥିକନେସ୍କୁ ଆପଣ ଏତିକି ରଖିବେ। ଆକୁ ଟିକେ ଏମିତି ମୋଟା ରଖିକି ପ୍ରସ୍ତୁତ କରିବେ, ବେଶୀ ପତଳା କରିବେନି ଏହାର ବ୍ୟାଟରକୁ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର କରିକି 10 ମିନିଟ୍ ପାଇଁ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପାଖେ ଆମର ଆଳୁର ମସଲା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁ ଚପ୍ ପାଇଁ ଆଳୁର ଟିକି ପ୍ରସ୍ତୁତ କରିନେବା। ପ୍ରଥମେ ହାତରେ କିଛି ଆଳୁର ମିକ୍ସଚର ନେବା। ତାପରେ ଆକୁ ଏମିତି ଗୋଲ କରି ନେବା। ଆପଣ ଚାହିଁଲେ ଏମିତି ଆକୁ ଗୋଲ କରିକି ଛାଣିପାରିବେ। ମୁଁ କିନ୍ତୁ ଆକୁ ଟିକେ ଫ୍ଲାଟ୍ କରିକି ଏମିତି ଛାଣିବି। ତେଣୁ କରିକି ଏମିତି ଛୋଟ ଛୋଟ ଟିକି ପ୍ରସ୍ତୁତ କରିନେବେ ହାତରେ। ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା। ସେହି ସେମ୍ ପ୍ରୋସେସ୍ରେ ବାକି ଟିକି ଗୁଡ଼ିକ ମଧ୍ୟ ଆମେ ରେଡ଼ି କରିନେବା। ଆଳୁ ଚପ୍କୁ ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ରେଡ଼ି ହେଇଗଲା। ଏପାଖେ 10 ମିନିଟ୍ ହେଇଗଲାଣି। ଆମର ବ୍ୟାଟର ଏଠି ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଲାଷ୍ଟରେ ଏଥିରେ ଆମେ ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ପକାଇଦେବା। ଏଥିରେ ବେଶୀ ବେକିଂ ସୋଡ଼ା ପକାଇବେ ନାହିଁ। 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ବ୍ୟାଟର ଆଳୁ ଚପ୍ ଛାଣିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ଆଳୁ ଚପ୍ ଛାଣିବା ଷ୍ଟାର୍ଟ କରିବା। ଆଳୁ ଚପ୍କୁ ଛାଣିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ତେଲକୁ ରଖିକି ଭଲ ଭାବରେ ଗରମ କରିଦେଇଛି। ଏଠି ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆଳୁ ଚପ୍କୁ ଛାଣିବା ପୂର୍ବରୁ ବ୍ୟାଟରକୁ ଏମିତି ଥରେ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଏଥିରେ ଆମେ ଗୋଟେ ଆଳୁ ଟିକିକି ନେବା। ଆକୁ ଏମିତି ଭଲ ଭାବରେ ବୁଡ଼େଇକି କୋଟ୍ କରିନେବା, ଯେମିତି ଆଳୁ ଟିକିର ଚାରିପାଖରେ ବେସନର ବ୍ୟାଟରଟା ଭଲ ଭାବରେ ଡିପ୍ ହେଇଯିବ। ତାପରେ ଆକୁ ଆମେ ନେଇକି ତେଲରେ କେୟାରଫୁଲି ଗୋଟି ଗୋଟି କରିକି ଛାଡ଼ିବା। ଦେଖନ୍ତୁ, ଆଉ ଗୋଟିଏ ଆଳୁର ଟିକି ନେବା। ଆକୁ ଆମେ ବେସନର ବ୍ୟାଟର ଭିତରେ ରଖିକି ଭଲ ଭାବରେ ବୁଡ଼େଇ ନେବା, ଯେମିତି ଆଳୁ ଟିକିର ଚାରିପାଖରେ ବ୍ୟାଟରଟା ଭଲ ଭାବରେ ଲାଗିଯିବ। ତାପରେ ଆକୁ ଆମେ ନେଇକି କଢ଼େଇରେ ପକାଇଦେବା। ଯେତିକି ଜାଗା ଧରିବ ସେତିକି ଆଳୁ ଚପ୍ ଆଗେ ଫ୍ରାଏ କରିବା, ବାକି ଆଳୁ ଚପ୍କୁ ଆମେ ପରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମେ ସବୁ ଆଳୁ ଚପ୍କୁ ପକାଇଦେଲେ। ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ତଳ ସାଇଡ଼୍ ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଓଲଟେଇ ଦେବା ଆଉ ଏହାର ଉପର ସାଇଡ଼୍କୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଏମିତି କେୟାରଫୁଲି ୟାକୁ ଓଲଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁ ଚପ୍କୁ ଫ୍ରାଏ କରିନେବେ। କିଛି ସମୟ ପରେ ଏହାର ଉପର ସାଇଡ଼୍ଟା ମଧ୍ୟ ଟିକେ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏହାକୁ ଆମେ ଏପଟ ସେପଟ କରିକି ଏହାର ସବୁ ସାଇଡ଼୍ସ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଆଳୁ ଚପ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଠି ଆମର ଆଳୁ ଚପ୍ ପୁରାପୁରି ରେଡ଼ି ହେଇଗଲା। ତ ବର୍ତ୍ତମାନ ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ଆଳୁ ଚପ୍କୁ ଏମିତି ଟିକେ କଡ଼େଇ ଉପରେ ରଖିକି ଭଲ ଭାବରେ ଝାଡ଼ି ନେବେ, ଯାହାଦ୍ୱାରା କି ଆଳୁ ଚପ୍ରେ ଥିବା ଏକ୍ସଟ୍ରା ତେଲଟା କଡ଼େଇରେ ରହିଯିବ। ତାପରେ ଆଳୁ ଚପ୍କୁ ନେଇକି ଏମିତି ଟିସୁ ପେପର ଉପରେ ରଖିଦେବେ, ଯାହାଦ୍ୱାରା କି ଆଳୁ ଚପ୍ରେ ଥିବା ଏକ୍ସଟ୍ରା ତେଲକୁ ଟିସୁ ପେପର ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ଏଠି ଆମର ଆଳୁ ଚପ୍ ରେଡ଼ି ହେଇଗଲା। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ଆଳୁ ଚପ୍ ଗୁଡ଼ିକ ମଧ୍ୟ ବନେଇ ନେବା। ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ତେଲକୁ ପୁରା ଭଲ ଭାବରେ ଗରମ କରିନେବେ। ତାପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁ ଚପ୍କୁ ଫ୍ରାଏ କରିବେ। ଦେଖିବେ, ଆପଣଙ୍କର ଆଳୁ ଚପ୍ ପୁରା ପରଫେକ୍ଟ ବନିବ। ଏହି ଆଳୁ ଚପ୍କୁ ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଯେକୌଣସି ଚଟନି, ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ମଧ୍ୟ ଲଗେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ସବୁ ଆଳୁ ଚପ୍ ଗୁଡ଼ିକ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.